हाय सांग मैंने जय जगन्नाथ जय श्री राम। ମୁଁ ବାହାରିଲି ପାରାଦ୍ୱୀପ ଆପଣମାନଙ୍କୁ ପାରାଦ୍ୱୀପ ଆଜି ଦେଖେଇବି। ପାରାଦ୍ୱୀପ ବନ୍ଦର ଯିବି ଆଉ ପାରାଦ୍ୱୀପ ବନ୍ଦରରେ ସବୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଉ କେଡ଼େ ବଡ଼ ଜାହାଜ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପାରାଦ୍ୱୀପ ରୋଡ଼ ଆମେ ଯାଉଛି। ଆଉ ଅବିକା ତ ମୁଁ ପୁରା କଟକ ପାଖାପାଖି ଅଛି। କଟକ ମୁଁ ଆସି ପହଞ୍ଚିଗଲି ପାରାଦ୍ୱୀପ ପାଖାପାଖି। ଦେଖନ୍ତୁ ପାରାଦ୍ୱୀପ ରୋଡ଼ ଆଗରେ ଦେଖାଗଲାଣି। ଦେଖନ୍ତୁ ପାରାଦ୍ୱୀପ ପୁରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ୱେଲକମ୍ ଟୁ ପାରାଦ୍ୱୀପ। ଦେଖନ୍ତୁ କେତେ ଗାଡ଼ି ସବୁ ଟ୍ରକ୍ ଅଛି। ଦୁଇ ସାଇଡ଼ରେ ବି ଟ୍ରକ୍ ଅଛି। ଆଉ ଚାଲନ୍ତୁ ଦେଖେଇବି ଆହୁରି ବହୁତ ଟ୍ରକ୍ କ'ଣ ସବୁ ହେଇଛି। ଆଉ ପାରାଦ୍ୱୀପ ମନ୍ଦିର ଭିତରକୁ ଯିବି ଆଉ ଜାହାଜରେ ବସିକି ଆପଣମାନଙ୍କୁ ଦେଖେଇବି। ଜାହାଜରେ ଯାହା ସବୁ କରିବି ଆପଣମାନଙ୍କୁ ଦେଖେଇବି। ଆଉ କେତେ ବଡ଼ ଜାହାଜ ଅଛି ଆପଣମାନଙ୍କୁ ଦେଖେଇବି। ଜାହାଜରେ କ'ଣ ତିଆରି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ପାରାଦ୍ୱୀପ ମନ୍ଦିର ଆଡ଼େ। ଆଉ ତା ମେନ୍ ରୋଡ଼ ଭିତରେ ତ ପହଞ୍ଚିଗଲି। ଆଉ ଚାଲନ୍ତୁ ପାରାଦ୍ୱୀପର ଦେଖନ୍ତୁ ଇଏ 2 ନମ୍ବର ଗେଟ୍ ପହଞ୍ଚିଗଲି। ଚାଲନ୍ତୁ ଯିବା ମାର୍କେଟ ଉପରକୁ। ଆଉ କେତେ ନମ୍ବର ଗେଟ୍ରେ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ କେଉଁଥିରେ ଭିତରକୁ ଯାଉଛି ଭିତରକୁ ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଗାଡ଼ି ଆସି ପହଞ୍ଚିଗଲା। ଚାଲନ୍ତୁ ଯିବା ଗାଡ଼ିରେ ବସିବା। ଆଉ କେଉଁ ଗାଡ଼ିରେ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ତ କହିସାରିଲିଣି। ଚାଲନ୍ତୁ ଯିବା ଭିତର ଆଡ଼େ। ଖାଲି ଲେଟ୍ ହେଇଯିବ ବୋଲେ ଆଉ ଆସିବା ବି କଷ୍ଟ। ଏରୋକ୍ରୋମ ଆସୁଛି, ଲାଇମଷ୍ଟୋନ୍ ଆସୁଛି, ଡୋଲୋମାଇଟ୍ ଆସୁଛି, ଯେଉଁ ଆମୋନିଆ ଆସୁଛି। ଯାହାର ଯେଉଁ ସିଷ୍ଟମ୍, ଆମର ଜେସିବି ଫେସିବି କିଛି ନାହିଁ। ଆମର ଡାଇରେକ୍ଟ ମେକାନାଇଜ୍ ସିଷ୍ଟମ୍, ମେସିନ୍ ସିଧା। ଆଉ ଯଦି ଏମିତି ଟ୍ରକରେ ଯାଇକିରି ପକେଇ ମାରିପାରିବ, ଦିନ ସାରା 4-5 ହଜାର ମାରିପାରିବେ ନ ମାରିପାରିବେ ଏମିତିଆ।
ଯୋଉ ନାଲିଟା ଦେଖୁନ ନାଲିଟା ଏଇଟା ଦେଖ ନାଲିଟା ଏଇଟା ଆମ ସିଷ୍ଟମଟା ଏଇଠୁ ପୁରା ଏଠୁ ଲାଗିଛି ଯେ ସେ ଏମିତି ଆସିକିରି ପୁରା ଯାଇକି ଜାହାଜରେ ପଡିଛି। ଏଇ ନାଲିଟା ଆମର ଅଟୋମେଟିକ ସିଷ୍ଟମ ଆଉ ଯୋଉ ଧଳାଟା ଜାହାଜରେ ପଶିବ। ଏ ଯୋଉ ଧଳାଟା ହଉଛି ଇଫ୍କୋର ଯୋଉ ଧଳାଟା ଇଫ୍କୋ ସାର ଫାର ହଁ ଇଫ୍କୋ ସାର ଯୋଉ ୟୁଜ୍ ହଉଛି ତାହାରି ନାଲିଟା ଆମର ଯେତେ ନାଲି ଏଇଗୁଡାକ ପେଣ୍ଟୋନାଇଡ୍ ତିଆରି ହଉଛି ଏକର ଯୋଉ ବ୍ଲାକ୍ ର ପୁରା ହ୍ୱାଇଟଟା ଲାଇମଷ୍ଟୋନ୍ ଏଇଟା ଆମ ସିଷ୍ଟମଟା ଆଉ ଯାଇଛି ଆଉ ଆମର 9.5 କିଲୋମିଟର ଏଇଟା ଜାହାଜ ଗୁରା ଦେଖ ଏଇଟା ଜାହାଜରା ପାଣି କାଇଁ ଏଇଟା ପାଣିଟା ନା ଅଛି ନା ଏଇଟା ପାଣିଟା ନା ପାଣିକି ଏମିତି ସିଷ୍ଟମ କରାହେଇଛି ନା ପାରାଦୀପର ହଉଛି 16 ଫୁଟ ମାନେ 50 ଫୁଟ ଗଭୀର ଏଇଠି ପାଣିଟା ହେଲା ଜମାରେ ବସେ ସେଇ 50 ଫୁଟୁଆ 16 ମିଟର ପାରାଦୀପ ଡ୍ରାଫ୍ଟ ହେଲା 17 ମିଟର ହାଇଷ୍ଟ 51 ଫୁଟ ଆଉ ଏଇ ଜାହାଜଟା ଆମର ଏଇଟା ହଁ ଆମେ ଏଇଟା ଆଉ ଅଲଗା ଜାଗାକୁ କ'ଣ ଆମକୁ ଆଲାଉ କରିବେ ଆମର ବୋଲି ଆଲାଉ କରିଦେବେ ନା ବସି ହବ ହାଏ ସାଙ୍ଗମାନେ ଏଠି ସବୁ କାର୍ଗୋ ପହଞ୍ଚିଗଲି ଏଠି ହଉଛି ସବୁ ପାରାଦୀପରେ ଆଉ ଦେଖନ୍ତୁ ଭିତରେ ପହଞ୍ଚିଗଲି ଆଉ ଆପଣମାନଙ୍କୁ ଜାହାଜ ଦେଖେଇବି ଚାଲନ୍ତୁ ଜାହାଜ ଦେଖିବା ଆଉ ମୁଁ ଦେଖୁଛି ଗାଡ଼ି ଭିତରେ ଆସୁଛି ଆଉ ଏପଟେ ସାର୍ ଅଛନ୍ତି ଏପଟେ ଆମ ଡ୍ରାଇଭର ଭାଇ ସାର୍ ଅଛନ୍ତି ଆଉ ଦେଖନ୍ତୁ ଜାହାଜ ଦେଖେଇବି ଚାଲନ୍ତୁ ଦେଖିବା ଭିତରେ ପଶିଲୁ ଆଉ ଦେଖନ୍ତୁ ଜାହାଜ କେମିତି ଠିଆ ହେଇଛି ପଳା ଆହୁରି ଭଲ ଇଏ ହେଲା ଦେଖନ୍ତୁ ମୁଁ ଏଇ ଗାଡ଼ିରେ ଆସିଥିଲି ଅଧିକା ଏଇ ଗାଡ଼ିରେ ଯେଉଁ ଆସିଥିଲି ଏ ଗାଡ଼ିଟା ଦେଖନ୍ତୁ ପଳେଇବ ତାପରେ ଆସିବ ଆମକୁ ନେବା ପାଇଁ ଆଉ ଦେଖନ୍ତୁ କେତେ କ'ଣ ସିଷ୍ଟମ ଅଛି ଆଉ ଜାହାଜ ଲାଗିଛି ଆମ ଭାଇ ଏକର ଅଛନ୍ତି ଆଉ ଦେଖନ୍ତୁ ଆମ ଭାଇ ଆମ ଢେଙ୍କାନାଳ ଜିଲ୍ଲାରୁ ଆମ ନିଜ ଗ୍ରାମ ପଞ୍ଚାୟତରୁ ନିଜ ଭାଇ ଦେଖନ୍ତୁ ଆଉ ସିଏ ଅଛନ୍ତି ଆମ ଜାହାଜରେ ଦେଖନ୍ତୁ ସିଷ୍ଟମ କେମିତି କ'ଣ ଅଛି ଆମକୁ ଆଣିକି ଆମ ଜାହାଜରେ ବସାଇବାକୁ ଅଛନ୍ତି ଆମେ ଜାହାଜରେ କେବେ ବସିନଥିଲୁ ପ୍ରଥମ ଥର ବସିଛୁ ଆଉ ଭାଇଙ୍କ ଦ୍ୱାରା ଆସିକି ପ୍ରଥମେ ବସିବାକୁ ଆସିଛୁ ଭାଇ ସବୁଆଡ଼େ ବୁଲେଇବେ ଆଉ ଚାଲନ୍ତୁ ଦେଖିବା ବୁଲିବା ଆଉ ଭାଇ କୁଆଡ଼େ କ'ଣ ନଈ ବୁଲାଉଛନ୍ତି ଆମେ ବୁଲିବା ଚାଲନ୍ତୁ ଦେଖିବା ଦେଖନ୍ତୁ ଯାହା ସବୁ ଅଛି ଜାହାଜ କେମିତି ସିଷ୍ଟମ ହେଇଛି ଦେଖନ୍ତୁ ସବୁ ଆଇରନ୍ ଲୋଡ଼ିଂ ହେଉଛି ଜାହାଜରେ ଆଉ ଦେଖନ୍ତୁ ମୁଁ ଆସି ଉପରେ ପହଞ୍ଚି ଯାଇଛି ଦେଖନ୍ତୁ କେତେ କ'ଣ ଜାହାଜ ଅଛି ସିଷ୍ଟମ ଅଛି ଦେଖନ୍ତୁ ଆଇରନ୍ ବ୍ଲେଡ୍ ଦ୍ୱାରା ଆଇରନ୍ ଆସୁଛି ବ୍ଲେଡ୍ ଦ୍ୱାରା ଆଇରନ୍ ଆସୁଛି ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଆଇରନ୍ ବ୍ଲେଡ୍ ଦ୍ୱାରା ଆଇରନ୍ ସବୁ ଆସୁଛି ଆପଣମାନଙ୍କୁ ତ ଉପରେ ଆସିକି ଦେଖେଇଥିଲି ଦେଖନ୍ତୁ କେତେ ମାନେ ଜାହାଜ ଅଛି ଆଉ କେମିତି ବ୍ଲେଡ୍ ଦ୍ୱାରା ସବୁ ଆଇରନ୍ ସବୁ ଆସୁଛି ଆଉ ଜାହାଜର ଲୋଡ଼ିଂ ହେଉଛି କେଡ଼େ ବଡ଼ ଜାହାଜ ସେଥିରେ ଲୋଡ଼ିଂ ହେଉଛି ମୁଁ ଆସିଥିଲି ଆଉ ବହୁତ ଜାଗା ତ ଦେଖେଇଲି ଆହୁରି ଜାଗା ଦେଖେଇବି ଚାଲନ୍ତୁ ଦେଖିବା ଆଉ କ'ଣ କହିବି ଚାଲନ୍ତୁ ଆହୁରି ଭିତରେ ଦେଖିବା ପାରାଦୀପ ବନ୍ଦର ଦେଖନ୍ତୁ ସମୁଦ୍ରଟା ଅଛି ଦେଖନ୍ତୁ ବଢ଼ିଆ ଦୃଶ୍ୟ ଅଛି so beautiful ବହୁତ ଖରା ହେଉଛି ଆଉ ଖରା ଭିତରେ ବି ମନ୍ଦିର ଭିତରେ ପଶିକି ଆଉ ଜାହାଜ ଭିତରେ ଉପରେ ପୁରା ଅଛି ଆଉ ଦେଖନ୍ତୁ ଜାହାଜ ଉପରେ ଖାଇକି ତଥାପି କେତେ ଜାହାଜ ଦେଖାଉଛି ଆଉ ଇଏ ହେଲା ସମୁଦ୍ର ତଳଟା କେତେ ପାଣି ଅଛି ଜାହାଜ ଲାଗିଛି ଗୋଟେ ବଡ଼ ଜାହାଜ ଲାଗିଛି SBL ଜାହାଜ ଲାଗିଛି ଏପଟେ କେତେ ଗାଡ଼ି ମଟର ଯାଉଛି नो स्पीकिंग ଲେଖା ହେଇଛି
ଦୌଡ଼ି ଲାଗିଛି ଦେଖନ୍ତୁ ଦୌଡ଼ି ଜାହାଜ ଭିତରେ ଟିକେ ହେଲେ ତାଙ୍କର ଭାଇ ତାପରେ ଏଇଟା ଆମର ପ୍ୟାକିଂ ଇଏ ସ୍ଲାଇଡିଂ ବାଲା ଆଉ ଇଏ ସ୍ଲାଇଡିଂ ଏଇଟା ହେଇଛି ସେଇଗୁଡ଼ା ସ୍ଲାଇଡିଂ ନୁହେଁ ଏଗୁଡ଼ାକରେ କ୍ରେନ୍ ଲାଗିଛି କୋଉରାକରେ ଏ ଆର ସିଟ୍ ସେ ଏମିତି ଏକରଟା ହଁ ଆମ ସିଟ୍ ନୁହେଁ ଆର ସିଟ୍ଟା ଏଇ ସିଟ୍ ଏଇଟା ଏମିତି ଖୋଲିବ ଆଉ ଏଇ ସିଟ୍ କ୍ରେନ୍ ଲାଗିଛି ନା କ୍ରେନ୍ ଲାଗିଛି ଏଇଟା କ୍ରେନ୍ ଅଛି ଗାଡ଼ି ପାର୍କିଂ ଆମର ଅଛି ଆଉ ଟିକେ ଆଗରେ ଆଉ ସେଇଠୁ ବୁଲେଇ ଦେବେ ଆଉ ଏଇ ପ୍ରକାର ରଖୁଛନ୍ତି ହଁ ହଁ
ଆପଣମାନଙ୍କୁ ତ ଯାହା ଦେଖେଇଲି ପୁରା ଜାହାଜ ଉପରେ ଚଢ଼ିକି ବି ଆପଣମାନେ ଦେଖେଇଲି କ'ଣ ଜାହାଜ ଲୋଡ଼ିଂ ହେଉଛି ଆଇରନ୍ ସବୁ ଆପଣମାନଙ୍କୁ ଦେଖେଇଲି ଆଉ ସବୁ କିଛି ଦେଖେଇଲି। ଦେଖନ୍ତୁ ସବୁ ଗାଡ଼ି ମଟର ଯାଉଛି ସବୁ ଦେଖେଇଲି ଆଉ ଆପଣମାନଙ୍କୁ ସମସ୍ତେ ଦେଖେଇଲି ଆଉ ବିଦାୟରେ ଦେଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।